ଛୁଆଟି ଛୋଟ ଥାଏ ସେତେବେଳେ ସେ କଥା ବି କହିପାରେନି, କିନ୍ତୁ ତାର ପ୍ରତିଟି କଥାକୁ ତା ବାପା ମା ବୁଝି ଯାଇଥାନ୍ତି ଆଉ ତାକୁ ତାହା ହିଁ ଦେଇଥାନ୍ତି ଯାହା ସିଏ ନ କହିପାରିକି ବି କାନ୍ଦୁଥାଏ। କିନ୍ତୁ ଯେତେବେଳେ ଛୁଆଟି ବଡ଼ ହୋଇଯାଏ ନା, ବାପା ମାଙ୍କର କଥା ଟିକେ ବି ବୁଝେ ନାହିଁ। କାହିଁକି ନା ଯେଉଁ ବାପା ମା ତାକୁ ଆଜି ବଡ଼ କରିଦେଇଛନ୍ତି ସେଇ ବାପା ମା ଆଜି ତା ପାଇଁ କିଛି ବି ନୁହେଁ। କାହିଁକି କେଜାଣି ପିଲାମାନଙ୍କୁ ଏଇଆ ଲାଗେ ଯେ ଯେଉଁ ବାପା ତା ମା ତାଙ୍କ ପାଇଁ ଏତେ ସବୁ କରିଛନ୍ତି ସେଇ ବାପା ମା ତାଙ୍କ ପାଇଁ କିଛି ବି ନୁହଁ। କେଜାଣି କାହିଁକି ଏମିତି ଭାବନ୍ତି। କିନ୍ତୁ ମୁଁ ସେମାନଙ୍କୁ ଏତିକି କହିବି ଯେ ଏସବୁ ନା ଭାବନି। କାହିଁକି ନା ବାପା ମା ଭୁଲ କଲେ ବି ତୁମର ଆଉ ଠିକ୍ କଲେ ବି ତୁମର। ଯେତେବେଳେ ତୁମେ ଛୋଟ ଥିଲ ସେତେବେଳେ ତୁମର ସବୁ ଭୁଲକୁ ସେମାନେ କ୍ଷମା କରିଦେଇଥିଲେ। ସେଇଥିପାଇଁ ସବୁବେଳେ ନିଜ ବାପା ମାଙ୍କୁ ନା ସମ୍ମାନ ଦିଅ ଆଉ ତାଙ୍କୁ ଭଲ ପାଅ। ଆଉ ବୃଦ୍ଧ ଅବସ୍ଥାରେ ନା ତାଙ୍କ ସାହାରା ବନ, ନୁହେଁ କି ତାଙ୍କୁ ବେସାହାରା କରିଦିଅ।